ଆଜ୍ଞା ଯୋଉ ରାସ୍ତା ଆହା କି ସୁନ୍ଦରିଆ ରାସ୍ତା ଓହୋ କିଆ କହୁଛ ହଁ ଭାଇନା ଏଇଟା କ'ଣ ହେଉଛି କି ଆଲୋ ଆଲୋ ଏଇଟା କ'ଣ ବା ହଁ ଇଏ ଆଜ୍ଞା ଅଲଗା ପ୍ରକାରିଆ ରାସ୍ତା ବୋଲେ ଇଏ ଖାଲି ଗୋଡ଼ିରେ ତିଆରି ହୁଅନ୍ତି ଏଇ ରାସ୍ତା ମାନେ ଖାଲି ଗୋଡ଼ିରେ ଏମିତି ତିଆରି ହେଇଥାନ୍ତି ଆଉ ତମ ଆଡ଼େ ଯେମିତି ଭାବୁଛ ଯେଉଁ ପିଚୁ ପକେଇକିରି କରୁଛନ୍ତି ସେମିତି ବୋଲି କି ନା ଏଇଟା ଗୋଟେ ବଢ଼ିଆ ରାସ୍ତା ନା ଆଜ୍ଞା ହଁ ୟା ଦେହରେ ପାଣି ପଡ଼ିବ ନା ସୋକ କରିଯିବ ଆଉ ରହିବାର ନାହିଁ ହଁ ରାସ୍ତା ଖରାପ ହେବାର ନାହିଁ ଆଉ ପାଣି ଜମିଲେ ସିନା ରାସ୍ତା ଖରାପ ହେବ ହଁ ଇଏ ଭାଇନା କ'ଣ କହିଲେଣି ଭଲ ନାହିଁ କାହିଁକି ଏଇଟା ଉଫୁଡ଼ି ଯାଉଛି ବର୍ଷେ ନାହିଁ ସବୁ ତାଙ୍କର ବାଲି ଏଇଟା ଖାଲି ବାଲି କି ପିଚୁ କରୁଛ ଏଇଟା ଭଲ ପିଜୁ ହେଇଛି ଏତେ ବର୍ଷେ ନା ଆବାର ତାହେଲେ ଆମେ ଉଫୁଡ଼ି ଯାଉଛି ଆଜ୍ଞା ଆଲୋ ଆଲୋ ମାତ୍ର ବର୍ଷେ ହେଲା ହେଇଛି କାମ ଏମିତି ମୁଁ ଭାବିଲି 20-25 ବର୍ଷ ହେଲା ହେଲାଣି ବୋଧେ ନାଇଁ ଅହ ହ ହ ଇଏ ଭାଇନା କ'ଣ କହିଲେଣି ସରକାର ବି ଏଇଟା ଦେଖବାର କଥା ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ଲାଞ୍ଚ ନେଇକିରି ଜିନିଷ ଯଦି କଲେ ତ ପ୍ରାଇଭେଟ ଠିକାଦାର ସେ ବାଧ୍ୟ କରବା ସେ ତାକୁ ଯଦି ଆମେ କ୍ୱେଶ୍ଚନ୍ କରମୁ କି ତାହାକୁ ଏଇଟା କରମୁ ବୋଲେ ସେମାନେ କହୁଛନ୍ ଆମେ ଡିପାର୍ଟମେଣ୍ଟକେ ଆମେ ପିସି ନା ଦେଲେ ଏ କାମ କରି ନା ପାର୍ବା ତ ପିସିଟା ହଁ ଠିକାଦାର ମାନେ କହୁଛନ୍ ପିସି ଆମକୁ ଲାଗୁଛି ତ ଏଇ ପିସି ଯଦି ସେମାନେ ନେଲେ ତ ସରକାର କାଁ କରି ସେଟା ପ୍ରଶ୍ରୟ ଦେଇଛି ପିସି କୁଆଡ଼େ ଆଇଲା ଇଏ ବା ଟ୍ରାନ୍ସପେରେନ୍ସି ଚାଲିଥିଲା 5G ସରକାର ଚାଲିଥିଲା ଆଦିରେ ପିସି କୁଆଡ଼େ ଆଇଲା ଓହୋ ପିସି ନେଇକିରି ଏଭଳି ଅବସ୍ଥା ହଁ ହଁ ଆଜ୍ଞା 24 ବର୍ଷ ତ ସରକାର ଚାଲିଥିଲେ ଆଉ ଏମିତି ପିସି ନେଇକିରି ଅବସ୍ଥା ଯାହା ହେଇଛି ହବ ଆଉ ନେତାମାନଙ୍କ ସଲା ସଦା ସାଙ୍ଗେ କାମ କରିଛନ୍ ଆଉ ଦେଖୁନ୍ କଂକ୍ରିଟ୍ ଉପରେ ପିଚୁ ମରା ହେଇଛି ତ ଉଭୁଡ଼ି ଗଲାନ ହେଲା ଆମେ ବହୁତ ଥର କମ୍ପ୍ଲେନ୍ ଦେଲୁ କିଏ ଶୁଣବାର ବି ନାହିଁ ହଁ ନା ଆଇ ହୋ ତମ ଦେହରେ ଯାଉନି ବୁଝିଲ ଇଏ ପରା ୱାର୍ଲ୍ଡ କ୍ଲାସ୍ ମାନେ ବିଶ୍ୱସ୍ତରୀୟ ଇଏ ଯେଉଁ ରାସ୍ତାଟା ଦେଖୁନା କି ଏ ସେ 24 ବର୍ଷ ସରକାର ସମୟରେ ସବୁ ତ ବିଶ୍ୱସ୍ତରୀୟ ହେଉଥିଲା ହେନି ରାସ୍ତାଟା ଗୋଟେ ବିଶ୍ୱସ୍ତରୀୟ ହେଇଯାଇଛି ଆଉ ହଁ ହଁ ଇଏ ରାସ୍ତାରେ ଏମିତି ଖାଲି ଗୋଡ଼ି ଉଠୁଥିବ ପିଚୁ ଉଡ଼ିଥିବ ଆଉ ଯିଏ ଯାଉଥିବ ସେ ପଡ଼ୁଥିବ ହଁ ତାକୁ କହନ୍ତି ବିଶ୍ୱସ୍ତରୀୟ ରାସ୍ତା ବୁଝିଲ ହଁ ଆଜ୍ଞା ଇଏ ବରଗଡ଼ ଜିଲ୍ଲା ବରପାଲିରୁ ବରମକେଳା ରାସ୍ତା ଆଜ୍ଞା ଦେଖନ୍ତୁ କି ଅବସ୍ଥା ଏଠି ହେ ଯିଏ ଯାଉଥିବ ତା ଅବସ୍ଥା କ'ଣ ହେଉଥିବ ଆଜ୍ଞା ଆଇ ଓ ଭାଇନା ଓ ଇଏ କି କଥା କହିଲ ହେ ଇଏ କଣ୍ଟ୍ରାକ୍ଟର ରାସ୍ତାରେ ଗୋଡ଼ି ବିଛାଇଛନ୍ତି ମାନେ ରାସ୍ତା କରିଛନ୍ତି ତମେ ତାକୁ କିନ୍ତୁ ଉଠେଇଦେବ କିଏ ହେ ଥାଉ ହେ ସରକାରୀ ସମ୍ପତ୍ତି ନିଅନି ଏ ଆଲୋ ହାଲୋ ମୁଁ ଭାବିଲି କାଳେ ନେଇଯାଉଥିବେ ବୋଲି ନାଇଁ ହୋ ନେଉନାହାନ୍ତି ଭାଇନା ଆମକୁ ଦେଖାଉଛନ୍ତି ଆଞ୍ଜୁଳା ଆଞ୍ଜୁଳା କରିକି କେମିତି ସଡ଼କଟା ଆଞ୍ଜୁଳାରେ ରହିପାରୁଛି ଦେଖାଉଛନ୍ତି ହଁ ହଁ ଇଏ ସଡ଼କରୁ ଗୋଡ଼ି ଗୁଡ଼ାକ ଆଞ୍ଜୁଳାରେ ପଳିଯାଉଛି ଏଥିରେ ସରକାର ଆହୁରି ଆଶା କରିଥିଲେ ଆଉ ଗୋଟେ ଟର୍ମ ମାରିବ ବୋଲି ଆଉ ଗୋଟେ ଟର୍ମ ଯଦି ଯାଇଥାନ୍ତା ଆଜ୍ଞା ଇଏ ଗୋଡ଼ି ଯାହା ଦିଶୁଛି ସେତକ ମଧ୍ୟ ଦିଶି ନଥାନ୍ତା ଆଜ୍ଞା ହଁ ହଁ ଆଜ୍ଞା ଅରକ୍ଷିତକୁ ଦୈବ ସାହା ହେଲା ଭଳିଆ ଆଜ୍ଞା ଖାଲି ସରକାରଟି ବଦଳିଗଲା ବୋଲେ ନହେଲେ ଇଏ ଯେଉଁ ରାସ୍ତା ହେଇଛି ନୁହଁ ସାରା ଓଡ଼ିଶାଟା ଏଇ ଭଳିଆ ହେଇଥାନ୍ତା ଆଜ୍ଞା ହଁ ହଁ ଆଜ୍ଞା ବର୍ଷେ ପୁରିନି କାମକୁ ମାନେ ମାତ୍ର ବର୍ଷେ ହେଇଛି ଏ ଅବସ୍ଥା ଏମିତି ହେଇଗଲାଣି ଆଉ ଯଦି 24-25 ବର୍ଷର ହେଇଥାନ୍ତା କ'ଣ ହେଇଥାନ୍ତା ତା ଅବସ୍ଥା ହଁ ହଁ ଯାହା ହଉ ଭାଇନା ପୁଣି କହିଲେଣି ନୂଆ ସରକାରକୁ ଅନୁରୋଧ କଲେଣି ଯେହେତୁ ଆମେ ଆଶା କରୁଛୁ ମୋହନ ମାଝୀ ସରକାର ନାଇଁ ଭଲ କାମ ହେବା ବୋଲି ଆମେ ଆଶା କରୁଛୁ ହଁ ଆଜ୍ଞା ଆମେ ବି ଆପଣଙ୍କ କଥାରେ ଏକମତ ହେଉଛୁ ଆମେ ବି ନୂଆ ସରକାରଙ୍କୁ ଅନୁରୋଧ କରୁଛୁ ସରକାର ଟିକେ ଧ୍ୟାନ ଦିଅନ୍ତୁ ଆଉ ରାସ୍ତାଟା କରିଦିଅନ୍ତୁ 24 ବର୍ଷର ସରକାର ଭଳିଆ ଆଉ ହୁଅନ୍ତୁ ନାହିଁ ହଁ ହଁ ହଉ ହେଲା ଆଜ୍ଞା ଦେଖାଯାଉ କେଉଁଦିନ ଆପଣଙ୍କ ରାସ୍ତା ସୁଧୁରୁଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ